ତେଇଶ ବର୍ଷର ଅସ୍ଥିର ସରକାର ଦେହରେ ଦାଦନ କଳଙ୍କ। ବଲାଙ୍ଗୀରରେ ଦଶ ଦିନ ଭିତରେ ଉଦ୍ଧାର ହେଲେଣି 200 ଦାଦନ। ବାହାର ରାଜ୍ୟକୁ ଯାଇ ଅକାଳ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଓଡ଼ିଆ। ନିଯୁକ୍ତି ଯୋଗାଇବାରେ ବିଜେଡି ସରକାର ଅପାରଗତାରୁ ବଢ଼ୁଛି ରାଜ୍ୟବାସୀଙ୍କ ଦୁର୍ଦ୍ଦଶା। ବଲାଙ୍ଗୀର ଜିଲ୍ଲାର ତିନିଟି ସ୍ଥାନରୁ ଆସିଥିବା ଏ ତିନିଟି ଚିତ୍ର ପ୍ରମାଣ କରୁଛି ରାଜ୍ୟରେ କେମିତି ଗମ୍ଭୀର ରୂପ ଧାରଣ କଲାଣି ଦାଦନ ସମସ୍ୟା। ଏମାନଙ୍କୁ ମିଶାଇ ଗତ ଦଶ ଦିନ ଭିତରେ କେବଳ ବଲାଙ୍ଗୀର ଜିଲ୍ଲାରୁ ଉଦ୍ଧାର ହେଲେଣି 200ରୁ ଅଧିକ ଦାଦନ ଶ୍ରମିକ। କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ଦାଦନ ଉଦ୍ଧାର କରିବା ସହ ତିନି ଜଣ ଦଲାଲଙ୍କୁ ବାନ୍ଧିଛି ପୋଲିସ। ସେହିପରି ଖପ୍ରାଖୋଲରେ ବି ଦୁଇ ଜଣ ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପ୍ରଶ୍ନ ହେଲା, ଏ ଦଲାଲମାନେ କ'ଣ ରାଜ୍ୟରେ ଦାଦନ ସମସ୍ୟାର କାରଣ, ନା ପୋଲିସର କାର୍ଯ୍ୟାନୁଷ୍ଠାନରେ ବନ୍ଦ ହୋଇଯିବ ଦାଦନ ଚାଲାଣ? ଦାଦନ ସମସ୍ୟା ପଛରେ ରହିଛି 23 ବର୍ଷର ସ୍ଥିର ସରକାର ଅପାରଗତା ଓ ବିଫଳତା। ଆଜି ଆମର ପ୍ରୋଗ୍ରାମ ଥିଲା ବଙ୍ଗମୁଣ୍ଡା ସାଇଡ଼ରେ, ଆମେ ସେପଟରୁ ରିଟର୍ନ କଲାବେଳେ କଣ୍ଟାବାଞ୍ଜି କ୍ରସ୍ କରୁଥିଲୁ। ଆଉ ଆଇଏସି ମ୍ୟାଡ଼ାମ୍ ଫୋନ୍ କଲେ ଯେ କିଛି ଇଲିଗାଲ ଲେବର ଧରା ହେଇଛନ୍ତି, ଯେଉଁମାନଙ୍କୁ ବାହାରକୁ ମାନେ ଟ୍ରାନ୍ସପୋର୍ଟ କରାହେଉଥିଲା ବୋଲିକି। ତ ସେଇଥିରେ ଆମେ ଜାଣିବାକୁ ପାଇଲୁ ଯେ 7 ଜଣ ଧରା ହେଇଛନ୍ତି, ଯେଉଁଥିରେ କି 5 ଜଣ ମାନେ 18 ପ୍ଲସ୍ ଅଛନ୍ତି ଆଉ 2 ଜଣ ଚାଇଲ୍ଡ ଅଛନ୍ତି। ସେ ଭିତରେ 2ଟା ମେଲ୍ ଆଉ 3ଟା ଫିମେଲ୍ ଅଛନ୍ତି। ଆଉ ସେମାନଙ୍କୁ ଡକ୍ଟର ବାଗ ବୋଲିକି ଯିଏ ଦାଦନ ସର୍ଦ୍ଦାର, ସେମାନଙ୍କୁ ଇଣ୍ଟା ଗଢ଼ିବା ପାଇଁ ବାହାରକୁ ନେଇକି ଯାଉଥିଲା। ତ ସେମାନେ କହୁଛନ୍ତି ସେ ହେଉଛି ସେକେଣ୍ଡ ସର୍ଦ୍ଦାର, ଫାର୍ଷ୍ଟ ଯିଏ ଥିଲା ତାର୍ଜନ ବୋଲିକି କଣ୍ଟା ବାଞ୍ଜି ରଖି, ତ ତା ନାଁଟା ସେମାନେ ଡିସ୍କ୍ଲୋଜ୍ କରୁଛନ୍ତି। ନିଯୁକ୍ତି ଯୋଗାଇବାରେ ସରକାରଙ୍କ ବିଫଳତା ଯୋଗୁଁ ବାଧ୍ୟ ହୋଇ ଭିଟାମାଟି ଛାଡ଼ୁଛନ୍ତି ଲୋକେ ଆଉ ବାହାର ରାଜ୍ୟକୁ ଯାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଲଦ ପଞ୍ଚାୟତ କୁଣ୍ଡେଖୋଲ ଗାଁର ସୁଶାନ୍ତ ନାୟକ ଦାଦନ ଖଟିବାକୁ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ ପଡ଼ି ନାଗପୁର ଷ୍ଟେସନ ନିକଟରେ ପ୍ରାଣ ହରାଇଛନ୍ତି। ଏନେଇ ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ପରିବାର ଲୋକଙ୍କୁ ପୋଲିସ ସୂଚନା ଦେବା ପରେ ପରିବାରରେ ଅସମ୍ଭାଳ ସ୍ଥିତି। ଛାତି ଫଟାଇ କାନ୍ଦୁଛନ୍ତି ସ୍ତ୍ରୀ ଓ ମା। ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ସୁଶାନ୍ତଙ୍କ ପରିବାରକୁ ଆଜି ଯାଏଁ ଆବାସ ଯୋଜନାରେ ଘରଟିଏ ବି ମିଳିନାହିଁ। ଏବେ ଶବ ଆଣିବାକୁ ବି ପରିବାର ପାଖରେ ସମ୍ବଳ ନାହିଁ। କରିବି ବାହାରକୁ ଚେନ୍ନାଇ ଯାଉଥିଲେ, ଏଇ କଣ୍ଟଡ଼ା କୋଉ ଗାଁ ତ ନାଗପୁର ମାନଙ୍କରେ କହିଲେ, ଆଉ ଏଠୁ ଖସି ପଇଲାବିନି ହେଡ଼ୁ। ଆଉ କଥା ଶୁଣିକିରି ମୁଁ ଦୋକାନ କେତେ ହେଇଗଲା, ଆଉ କାହା ଘର ଦୁଆର ଭାଙ୍ଗି ଭୁଙ୍ଗା ଯାଇଛି, ସାର ବର୍ଡ଼ାରେ ଚାଣି ଚଣା କରି ରହିଛି। ମୁଁ ଚାହୁଁଛି ଯେ ମୋ ସ୍ୱାମୀକି ଶେଷ ମୁହୂର୍ତ୍ତରେ ଟିକେ ଦେଖିବି, ଆଉ କିଛି ନାହିଁ। ଗୁପା ମାଗୁ ଦୁଇଦଣ୍ଡା ଖାଇବାକୁ ଦେଇ ପାଇଲାନି, ଏଠି କାମ ମିଳିଲାନି, ଯେ ବାହାରକୁ ଯାଉଥିଲା କାମ କରିବା ପାଇଁ, ବାହାରୁ ଆଣିଲେ ଗୁପା ମାଗୁ ଖାଇବାକୁ ଦବ, ଘର ଖଣ୍ଡି କରିବ। ହେଠୁ ତ ଆମେ ଖବର ପାଇଲୁ ଯେ ନାଗପୁର ଷ୍ଟେସନରେ ମୃତ୍ୟୁ ହେଇଯାଇଛି, ଆମେ ଖବର ପାଇଲୁ। ନିବେଦନ କରି କହୁଛୁ ଯେ ଶେଷ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରି ମୋ ପିଲାକୁ ମତେ ଟିକେ ଆଣି ଦେଖେଇ ଦଉଛୁ। ଏଠି ତ ଯେକୌଣସି କାମ ଆସିଲେ ମେସିନ୍ ଦ୍ୱାରା ସବୁ କାମ ହେଉଛି, ତେଣୁ ରୋଜଗାର କରିବା ପାଇଁ କିଛି ସୁବିଧା ନାହିଁ, ତେଣୁ ବାହାରକୁ ଯାଉଥିଲେ କାମ କରି ଚେନ୍ନାଇ, ତେଣୁ ବାଟରେ ଗଲାବେଳକୁ ଟ୍ରେନ୍ କିନ୍ତୁ ଖସି ପଡ଼ିଛନ୍ତି। ଆମେ ସାର୍ ଚାହୁଁଛୁ ସରକାରଙ୍କ ତରଫରୁ କିନ୍ତୁ ଲାଷ୍ଟ ଆସିଲେ ଟିକେ ଭଣ୍ଡାତା ଦେଖାଯିବ। ରାଜନଗର ବ୍ଲକ ମହୁଲିଆ ଗାଁର ମାନସ ପଢିଆରୀ ପରିବାର ପୋଷିବାକୁ 2020 ମାର୍ଚ୍ଚ ମାସରେ ମାଲେସିଆ ଯାଇଥିଲେ। ପୂର୍ବରୁ ଘରକୁ ଟଙ୍କା ପଠାଉଥିଲେ, ଫୋନ୍ରେ କଥା ହେଉଥିଲେ, କିନ୍ତୁ ଗତ June 20 ଠାରୁ ତାଙ୍କ ସହ ଆଉ କୌଣସି ଯୋଗାଯୋଗ ନାହିଁ। ମାନସଙ୍କ ସହ ଯୋଗାଯୋଗ କରିବାକୁ କହି ଜଣେ ଦଲାଲ ପରିବାରଠାରୁ ଅର୍ଥ ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଏବେ ମାନସଙ୍କ ଅବସ୍ଥିତିକୁ ନେଇ ଚିନ୍ତାରେ ପରିବାର। ସେ ଯାଇଥିଲା 2020 ମସିହା March 1 ଯାଇଥିଲା, ମାଲେସିଆ ଯାଇଥିଲା। ଗଲାବେଳେ ସେ ପ୍ରଥମ 2 ମାସର 1,00,000 ଦେଇଥିଲା, ତାପରେ ଆଉ ପଇସା ଦିଏନା, କିନ୍ତୁ ଫୋନ୍ ଫାନ୍ ଆମ ପରିବାର ସହିତ କଣ୍ଟାକ୍ଟ ରୁହେ। ଏଇ 2023 ମସିହା June 20 ପର୍ଯ୍ୟନ୍ତ ଫୋନ୍ କରେ, ଆଉ ତାପରେ ସେଇ 20 ପାଖରୁ ଆମେ ଯେବେ ବି ଫୋନ୍ ଫାନ୍ କରୁଛୁ ଆଉ ଫୋନ୍ ଲାଗୁନି। ଯେହେତୁ ଯେଉଁ ଏଜେଣ୍ଟ ପଠାଇଥିଲା ତାକୁ ତା ସାଙ୍ଗେ ଯୋଗାଯୋଗ କଲାବେଳକୁ ସେ ମୋତେ କହିଲା ଯେ ତୁମେ ମୋତେ ପଇସା 5,000 ଦିଅ, ମୁଁ ଯାଇ କଲିକତା ସବୁ ଡିଟେଲ୍ସ ଦେବି। 5,000 ଦେଲି, କିନ୍ତୁ ସେ ଡିଟେଲ୍ସ ଦେଲା ନାହିଁ। ପୁଣି ଥରେ କହିଲି 2 ମାସ ପରେ, କହିଲା ଆଉ 2,000 ଦିଅ, ପୁଣି ଦେଲି 2,000, ପୁଣି ଡିଟେଲ୍ସ କିଛି କହିଲା ନା, ଓଲ୍ଟି ଖରାପ ଭାଷାରେ ଗାଳି ଗୁଲଜ କରୁଛି। ତେଣୁ ଆମେ ପୁରା ସାରା ପରିବାର ଅସହାୟ ଅବସ୍ଥାରେ ଅଛୁ। ସବୁଦିନ ଫୋନ୍ ଫାନ୍ କରନ୍ତି, ଆଉ ତୁ June 23 June 19 ଠାରୁ ଆଉ ଫୋନ୍ ନାହିଁ କି ଆମେ ତାଙ୍କ ଯୋଗାଯୋଗ କରିପାରୁନୁ, ଆଉ ଆମେ ବହୁତ ଦୁଃଖରେ ଅଛୁ। ସରକାରଙ୍କ ପାଖରେ ଏତିକି ନିବେଦନ, ଆମ ପିଲାଟି କେମିତି ଭଲରେ ଭଲରେ ଆଣିକି ଘରେ ପହଞ୍ଚନ୍ତି। ସୁଶାନ୍ତ ମାନସଙ୍କ ଭଳି ଓଡ଼ିଶାରେ ଅଗଣିତ କାହାଣୀ। ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଇ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ନଚେତ ଦୁର୍ଦ୍ଦଶା ଭୋଗୁଛନ୍ତି। ଏମାନଙ୍କ ଦୁର୍ଦ୍ଦଶା ପାଇଁ ଉତ୍ତରଦାୟୀ ନୁହନ୍ତି କି ଜନକଲ୍ୟାଣର ନାରା ଦେଉଥିବା ସରକାର,
କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଖପ୍ରାଖୋଲରୁ ସଦାଶିବ ସରାଫ, ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ସହ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।